ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣ ଚିନୁ। ଆପଣମାନେ ଭଲରେ ଥିବେ, ଜଗନ୍ନାଥ ଆପଣ ଭଲରେ ରଖନ୍ତୁ। ମୁଁ ତ ଭଲରେ ଅଛି। ତ ମୁଁ ବହୁତ ଦିନ ଦିନ ହେଲାଣି କିଛି ବ୍ଲଗ୍ ସେଣ୍ଡ କରିପାରୁନି, ସେଥିପାଇଁ ବହୁତ ମନ ଦୁଃଖ ହେଉଛି। କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲି ମୁଁ ସବୁ ଭିଡ଼ିଓ କରିକି ରଖିଥିଲି, କିନ୍ତୁ ଏଡ଼ିଟିଂ କରିନଥିଲି। ତ ସକାଳ ଇଏ ରୁଟିନରେ ମୁଁ ଯାହା ଯାହା କଲି, ସେଇଟା ସେୟାର କରିଦେଲି। ତାପରେ ଏଠି ମୋର ଗୋଟେ ଆସିଥିଲା ପାର୍ସଲ। ତ ପାର୍ସଲରେ କ'ଣ ଥିଲା, ଆପଣ ନିଜେ ଦେଖନ୍ତୁ, ଜାଣିପାରିବେ। ତ ମୋର ପାର୍ସଲରେ ଏଠି ମୁଁ ଗୋଟେ ମଗେଇଥିଲି ଭଏସ୍ ମାଇକ୍ରୋଫୋନ୍ ଯେଉଁଟା କହନ୍ତି, ସେଇ ଗୋଟା ମଗେଇଥିଲି। ଯଦି ଆପଣଙ୍କୁ ମଗେଇବାର ଅଛି, ତାହେଲେ କହି ମୋତେ କମେଣ୍ଟ ଜଣେଇବେ, ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି। ତ ଏଇଟା ମୁଁ ମେସୋରୁ ମଗେଇ ନଥିଲି, ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ। ତ ତାର କିଛି କନେକ୍ସନ୍ ଜାଣିପାରିନଥିଲି। ତ ମୋ ଭଉଣୀଙ୍କୁ ଜଣେ ଡାକିକି ସିଏ ମୋତେ କହିଦେଲେ କନେକ୍ସନ୍ କେମିତି କ'ଣ। ତ ମୁଁ ତାକୁ କନେକ୍ସନ୍ ଫନେକ୍ସନ୍ କରିକି ପୁରା ରେଡ଼ି କରିଦେଲି। ଆଉ ମୋ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଏମିତି ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଆଗକୁ କ'ଣ କ'ଣ ସବୁ କରୁଛି। ଦେଖୁଥାନ୍ତୁ ଭିଡ଼ିଓ। ତାପରେ ଏଠି ଆମେ ବାହାରିଲୁ ଗୋଟେ ମାଉସୀ ପୁଅ ରିସେପସନ୍। ତ ସେଇଟା ମୁଁ ପୋଷ୍ଟ କରିପାରିନଥିଲି, ସରି ସାଙ୍ଗମାନେ, ବହୁତ ଲେଟ୍ ହେଇଗଲା। ସେଇଟା ରବିବାର ଦିନ ରାତିରେ ମୁଁ ଯାଇଥିଲି, କିନ୍ତୁ ଆଜି ପୋଷ୍ଟ କରୁଛି। ଦେଖନ୍ତୁ, ଇଏ ଭାଇ ଭାଉଜ, ଆମେ ସବୁ ଯାଇଥିଲୁ। ଇଏ ଆମ ଗ୍ୟାଙ୍ଗ ସବୁ, ଉତ୍ଥାନ ଗ୍ୟାଙ୍ଗ। ତାପରେ ଆମେ ସବୁ ଯାଇକି ଫଟୋ ବଗେରା ଉଠା ଉଠି କରିଦେଇ, ତାପରେ ଆମେ ଷ୍ଟଲକୁ ପଳେଇ ଆସିଲୁ ଖାଇବାକୁ। ଖାଇବା ଷ୍ଟଲରେ ବହୁତ ପ୍ରକାର ଖାଇବା ଜିନିଷ ହେଇଥିଲା। ଗୋଟେ ଗୋଟେ ଯାହା ବି ମୁଁ ଖାଇଛି, ସେଇଟା ଆପଣମାନଙ୍କୁ ସେୟାର କରିଦେଇଛି। ଗରମ ତ ଏମିତି ଲାଗୁଥିଲା ତା ଭିତରେ, କିଛି ଖାଇ ବି ହଉନଥିଲା। ଖରା ତ ଯୋଉ ମାତ୍ରା ବି ହଉଛି ଏବେ, କୁହନ୍ତିନି। ସେ ଯାହା ସବୁ ଗୁପଚୁପ, ଚାଟ ବଗେରା ଖାଇ ସାରିକି ଟିକେ ଟିକେ, ତ ରାତି ଯେହେତୁ, ମୁଁ ତ କହିଥିଲି ନା ଗୋଟେ ବ୍ଲଗ୍ରେ, ମୋତେ ଖାଇବାକୁ ବେଶୀ ଭଲ ଲାଗେନି। ବସ୍ ଜଷ୍ଟ ଜଷ୍ଟ ଟିକେ ଟିକେ, ତାକୁ ବି ନେଇକି ଅଧା ଅଧା ମୁଁ ଫୋପାଡ଼େ। ଦେଖନ୍ତୁ, ଭାତ, ଭାତ, ଡାଲି, ଖଟା, କେତେ ପ୍ରକାର ତରକାରୀ ସବୁ ହେଇଥିଲା। ତାପରେ ଏଗୁଡ଼ା ସବୁ ଖାଇକି ଆମେ ସବୁ ଭଉଣୀମାନେ ଖାଉଥିଲୁ। ଇଏ ଜଣେ ବଡ଼ ମା, ତାପରେ ଇଏ କଣ ଭଉଣୀ ହେବେ, ସାନ ଭଉଣୀ। ତାପରେ ସେଗୁଡ଼ା ଖାଇକି ପେଟ ଫୁଲ୍ କରିଦେଲି। ତାପରେ ଇଏ ସବୁ ନେଲି। କେତେ ପ୍ରକାର ଜିନିଷ ହେଇଥିଲା, ଟିକେ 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 ଖାଇଲି, ବେଶୀ ଖାଏନି। ଇଏ ସବୁ ବି ଏଇଟା ଟିକେ ମୋତେ ପନିର ଷ୍ଟିକ୍ଟା ଭଲ ଲାଗେ, ସେଇଟାକୁ ଖାଇକି ଆଉ ସବୁ ଫୋପାଡ଼ିଦେଲି। ତାପରେ ଆଇସ୍କ୍ରିମ୍ ଟିକେ, କ୍ଷୀରି ଟିକେ, ଏଇଟା ଲାଷ୍ଟକୁ ଖାଇ ପୁରା ପାଣି ପିଇଦେଲି। ଆଉ ତାପରେ ଏଠି ଆମେ ଖାଇ ପିଇ ଆସିଲୁ, ଘରକୁ ଯିବାକୁ ବାହାରିଲୁ। ଇଏ ଆମ ଦିଦିମାନେ, ବଡ଼ ମା। ତାପରେ ଏଠି ମୁଁ ଘରକୁ ଆସି ଫ୍ରେଶ୍ ହେଇ ରହୁଛି। ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। କିଛିଟା ଭୁଲ ହେଲେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ।